ଦେଖନ୍ତୁ ସାଙ୍ଗ ମାଛ ମାଛ ଆସିବ ମାଛ। ଏଇ ଦେଖ ଏଇ ମାଛ ଦେଖିଆ ପିସଟା ଦେଖ ପିସଟା ଦେଖ ଉଳେଇକି ଦେଖ। ନା ନା ଖସିବନି। ଦେଖ ପିସଟା ଦେଖ ଭାଇ। ଦେଖ କେତିକି ମାଛ ଦେଖ ଏଠି ବି ଦେଖ ମାଛ ହିଁ ମାଛ ଖାଲି ଜାପାନି ରସିଆନ। ଦେଖନ୍ତୁ ସାଙ୍ଗମାନେ ମାଛ ଦେଖନ୍ତୁ। ଏ ଗଳି ପଇଲା ଗୋଟେ ପଡ଼ିଗଲା ପଳେଆ ମାଛ ମାଗିଆ ବୁଢ଼ା ଥିବ କି? ହଁ